ମୋ ଘର ବର୍ତ୍ତମାନ ତ ପ୍ରବଳ ଆପ୍ଲାଏ ଚାଲିଥିବ ଜାଣିପାରୁଥିବେ ବର୍ତ୍ତମାନ ମୋ ଘର ବର୍ତ୍ତମାନ ବହୁତ ଲୋକ ମୋ ପାଖରେ ବି ଆପ୍ଲାଏ କରିବେ ଡକୁମେଣ୍ଟ ଦେଇଛନ୍ତି ତ ବର୍ତ୍ତମାନ ଇଏ ମୋ ଘରକୁ ଆମେ ଯଦି ଆପ୍ଲାଏ କରିଦେଉଛନ୍ତି ଆମକୁ ପିଏମ୍ ଆବାସ ଘର ମିଳିବ ତ ଯେଉଁଟା ଫ୍ରି ଘର ଆମର ଆସୁଛି ଭାଇ ଦେଖନ୍ତୁ ପୁରା ଜିନିଷ ଆଜି ମୁଁ କହିଛି ଆପଣମାନେ ଭାବୁଛନ୍ତି ୱାରକୋଡ଼ର କାହିଁକି ଆସିନି ଭାଇ ଆପଣ ଯେଉଁ ଭିଡ଼ିଓ କରିଥିଲେ ୱାରକୋଡ଼ର ଖୋଲୁନାହିଁ ଆପଣମାନେ ବହୁତ ମିଛ କହୁଛନ୍ତି ଭାଇ ବିଲକୁଲ ମିଛ କହିବା କଥା ଆମ ଉଦ୍ଦେଶ୍ୟ ନୁହେଁ ଯେତେବେଳେ ସୋ ଉପରେ ବାହାରିଲା ପେପର ବାହାରିଲା ଆମେ ଦେଖିବାକୁ ଦେଉଛି ସମାଜ ସେପଟେ ବ୍ରାଣ୍ଡେଡ୍ ଜିନିଷ ତା ଦେହରେ ବାହାରିଲା ତା କପି ଦେଖ ଲଗେଇ ଦେଉଛି ତା ବାହାରିଲା ସୋ ତାରିଖରେ ବଣ୍ଟା ହେବ ଆଉ ସୋ ତାରିଖ ଦିନ ହିଁ ମୋ ଘର ଅପସନ୍ଟି ବାହାରିଲା ଆଉ ଯେଉଁ ଏବେ ଯେଉଁ କେସ୍ ରେକର୍ଡ଼ ଆଉ ଯେଉଁ ପିଏମ୍ ଆବାସର ଯେଉଁ ୱେବସାଇଟ୍ଟା ଦେଇଛି ଯେଉଁ ଆର୍ଏସ୍ ଓଡ଼ିଶାରେ ଯେଉଁ କାର୍ଯ୍ୟ ଯେଉଁ ସାଇଟ୍ଟା ସେଇଟା ବି ନଥିଲା ତାକୁ ଆର୍ କରିଦିଆହେଲା ତ ଆମେ ଦେଖିଦେଲୁ ଯେ କ'ଣ ଏଇ ଆଧାରରେ ଆପଣଙ୍କୁ ଜିନିଷଟା ଜଣେଇ ଦିଆହେବ ସେଥିପାଇଁ ଭିଡ଼ିଓଟା କରିଥିଲୁ କିନ୍ତୁ ସେ ସାଇଟ୍ ଓପନ୍ ହେଉନାହିଁ ଆପଣଙ୍କ ଏଇ କଥା ତ ଆଉ କ'ଣ ସେ ଆର୍ ଏସ୍ ସାଇଟ୍ରେ ଓପନ୍ ହେଉ ଦେଖନ୍ତୁ ଗୋଟେ କଥା ହେଉଛି କ'ଣ ଯେତେବେଳେ ଆମେ ଗୋଟେ ଭିଡ଼ିଓଟେ କହୁଛୁ ଆପଣ କେବେ ମିଛ କହିବା ଭିଡ଼ିଓ କହିବା ବିଲକୁଲ ଚାହୁଁନୁ ସବୁ ଜିନିଷରୁ ଆମେ ଏଇଥିପାଇଁ କହୁ ପ୍ରାୟ ସମୟରେ ସରକାର ମଧ୍ୟ ଜାଣୁ ଯେ ପ୍ରକୃତରେ ଆମେ ଭିଡ଼ିଓ ଯିବା ତ ସେମାନେ ବି ତାଙ୍କ ମୁଣ୍ଡରେ ବି ପଶୁ ଯେଉଁମାନେ ବାବୁମାନେ କରୁଛନ୍ତି ଯେଉଁ ପିଏମ୍ ଆବାସ ଘର କଥା ଏତେ ଦିନ ହେଲା ଚାଲିଲାଣି ତାକୁ ଅଥତ ଦେଇ ଦିଆଯାଉ ନାହିଁ ଅଥତ ମୋ ଘର ଆଜିକାଲି ହେଲେ ତା ସାଇଡ଼୍ ଓପନ୍ ହେଇଗଲା ସାଙ୍ଗେ ସାଙ୍ଗେ ଭାଇ ବୁଝିପାରୁଛ ନା ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତିକି ଜିନିଷ ଆସୁଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହୁଛି ଏସବୁ ମୁଁ କରୁଛି ଜନତାକୁ ଆପ୍ ମୂର୍ଖ ସମଝନା ବନ୍ଦ କରିଦିଜିଏ ବାହା ମାନୁଛି କେବଳ ମୁଁ କହୁଛି ମୁଁ କହୁନି ଭାଇ ବିଜେପି ବିଜେଡ଼ି କଥା ଖରାପ କଥା ମୁଁ କହୁନି ଯିଏ ବି ହଉ ଆମ ଲୋକ ପାଇଁ ଭଲ ଚିନ୍ତା କରୁଛ ଯେଉଁଟା ଏତେ ଦିନ ଆସିଲାଣି ଫ୍ରି ଘରେ ପନ୍ଦର ଘଣ୍ଟା ଯେମିତି ତା ସାଇଡ଼୍ଟା ଜଲ୍ଦି ତୁରନ୍ତ ସେ ସାଇଡ଼୍ ଠିକ୍ କର ନା ଆଗେ ଇଏ ଲୋନ୍ ଘଟା ପଟାପଟ ସାଇଡ଼୍ ତିଆରି ହେଇଗଲା ଆକୁ ତ ଯାଇଥିଲା ଲୋକ କରୁନଥିବ ଛାଡ଼ ସେ କଥା ମୁଁ କହିବାକୁ ଚାହୁଁନି ଯେଉଁମାନେ ବି ଚାହୁଁଛନ୍ତି ତାକୁ କରିବା ତାକୁ ବି କରନ୍ତୁ ମୋ ଘର କାରଣ ସେଇଟା ହେଉଛି ଗୋଟେ ଜିନିଷ ଲୋନ୍ ଟାଇପ୍ର ଘର କିନ୍ତୁ ମୋର ମେନ୍ କଥା ବେଶୀ ମୁଁ ଯେଉଁ ଟପିକ୍ କଥା ସେଇଟା ବେଶୀ ଉଠେ ଯେ ମୋର ପିଏମ୍ ଆବାସ ଘର ଯେଉଁଟା ଫ୍ରି ଘର ଲୋକ ଯେଉଁ ₹30,000 ଫ୍ରି ମିଳିବ ସେଇ ଘର ତୁରନ୍ତ ୱାରକୋଡ଼ ଦିଆଯାଉ ଆଉ ଦେଖନ୍ତୁ ମେନ୍ କଥା ହେଲା ୱାରକୋଡ଼ କେବେ ମିଳିବ କ'ଣ ବି ଆପଣ ବାରମ୍ବାର ସେ ଆର୍ଏସ୍ ଓଡ଼ିଶା ସଲ ଓକେ କରୁଛନ୍ତି ଖୋଲୁ ନାହିଁ ତାପରେ ସେ ଖରାପ କମେଣ୍ଟ ବି ଦେଇକି ଯାଉଛନ୍ତି ଦେଖନ୍ତୁ ପ୍ରଥମ ହେଲା କାହିଁ ଖୋଲିବ ତାକୁ ମଧ୍ୟ କହିଦେଉଛି ଆଉ ଗୋଟେ କଥା ମେସେଜ୍ ମଧ୍ୟ ବହୁତ ରକମ ଆସିସାରିଛି ସେ ମେସେଜ୍ କ୍ଲିକ୍ କଲାକୁ ମଧ୍ୟ ବି ଖୋଲୁ ନାହିଁ ମୁଁ ଦେଖେଇଦେବୁ ଦେଖନ୍ତୁ ମେସେଜ୍ ବି ମଧ୍ୟ ଆସିଛି କେଉଁ ଲୋକ ମେସେଜ୍ ମୋତେ ଟିକେ କମେଣ୍ଟ କରି କୁହନ୍ତୁ କାହିଁ ଖୋଲ ତାକୁ ମଧ୍ୟ କହିଦେଉ ଶୁଣନ୍ତୁ ମେନ୍ କଥା ଦେଖନ୍ତୁ ସେଠି ବର୍ତ୍ତମାନ ଯେଉଁ କାର୍ଯ୍ୟ ଦିବସ ସାଇଟ୍ଟା ଯେଉଁ ବର୍ତ୍ତମାନ ଯେଉଁ ଆର୍ଏସ୍ ଓଡ଼ିଶା ପାଖରେ ରଖିଛି ସାଇଟ୍ରେ ସେଠି ଆପଣ କ୍ଲିକ୍ କଲା କିଛି ହେଉନି ଆପଣଙ୍କର ଏଇ କଥା ଯାହା ପାଖକୁ ମେସେଜ୍ ଆଇଛି ସେଠି କ୍ଲିକ୍ କଲା ମଧ୍ୟ କିଛି ହେଉନି ଯେଉଁ ୱାରକୋଡ଼ର ଯେଉଁ ଆଇଛି ପିଏମ୍ ଆବାସର କାହିଁକି ହେଉନି କାରଣ ବର୍ତ୍ତମାନ ବହୁତ ମାତ୍ରାରେ ବର୍ତ୍ତମାନ ସମସ୍ତେ ବିରୋଧୀ ଦଳ ହେଉ ବା ସେଠୁ ସେଣ୍ଟର ଚାପ ପଡ଼ିଲାଣି ଆମେ ମଧ୍ୟ ଭିଡ଼ିଓ କରି ମଧ୍ୟ ବି ପ୍ରାୟ ସମୟରେ ବି କହୁଛୁ ଆପଣମାନଙ୍କ ଫାଇଦା ପାଇଁ ସବୁ ଭିଡ଼ିଓ ଚାଲିଛି ଆପଣଙ୍କ କାମ ନହେଲେ ଆପଣ ଖରାପ କମେଣ୍ଟ କମେଣ୍ଟ କରିଦେଇ କହୁଛନ୍ତି କିନ୍ତୁ ଭିଡ଼ିଓ ଯିବା ଦ୍ୱାରା ବହୁତ ପ୍ରକାର ସଲ୍ଭ ମଧ୍ୟ ହେଉଛି ଆପଣଙ୍କ ପ୍ରତି ଫାଇଦା ହେଉଛି ମଧ୍ୟ ତାକୁ ମଧ୍ୟ ମୁଣ୍ଡ ପୁରାନ୍ତୁ କାରଣ ଆମେ ପିଏମ୍ ଆବାସ କଥା ବାରମ୍ବାର ଉଠାଉଛୁ ପିଏମ୍ ଆବାସ ୱାରକୋଡ଼ର ଜଲ୍ଦି ଦିଆଯାଉ ଯାହାଫଳରେ ସବୁ ପ୍ରକାର ପ୍ରେସର ଆସିଲା ପରେ ତାପରେ ବର୍ତ୍ତମାନ ସେ ଯେଉଁ ୱେବସାଇଟ୍ଟି ବର୍ତ୍ତମାନ ଆସିକି ରେଡ଼ି ହେଇଗଲାଣି କିନ୍ତୁ ଯେହେତୁ ସବୁ ଲୋକଙ୍କର ପୁରା ଚାଲିଛି ସେ ଜିନିଷରେ ସେଥିପାଇଁ ଆପଣ ମାଇଲା ସେଠି ଖୋଲୁ ନାହିଁ ଏଇଟା କ୍ଲିୟର କର କଥା ଆଉ ଯାହା ପାଖକୁ ମେସେଜ୍ ଯାଉଛି ଯେତେବେଳେ ସେ ସେଠି ଏଣ୍ଟ୍ରି କରୁଛନ୍ତି ତାଙ୍କ ଡାଟା ଏଣ୍ଟ୍ରି ଯେଉଁ କରୁଛନ୍ତି ଆପଣଙ୍କୁ ଗୋଟେ ମେସେଜ୍ ପାଉଛି ଆପଣଙ୍କ ପାଖକୁ ସେ ମେସେଜ୍ ଯାହାର ଆସିଯିବ ସେ କମ୍ପଲସରି ଘର ପାଇବ କିନ୍ତୁ ସେ ସାଇଟ୍ ଓପନ୍ କଲାକୁ ଆପଣଙ୍କୁ ସେ ଯେଉଁ କପିଟା ଆପଣ ବାହାର କରିଦେଉ ନାହିଁ କିନ୍ତୁ ୱେଟ୍ କରନ୍ତୁ ବହୁତ ଶୀଘ୍ର ଆପଣଙ୍କର ସେ ଜାଗାରେ ଆପଣଙ୍କର ଯେଉଁ ଆର୍ଏସ୍ ଓଡ଼ିଶା ଜାଗାରେ ଆପଣ ପାଇଯିବେ ଆପଣଙ୍କର କାମଟା ନ ହେଉଛି ସେଠୁ ଖରାପ କମେଣ୍ଟ ଦେଇକି କହିଦେଇ ପାଉଛନ୍ତି କିନ୍ତୁ ଯେତେବେଳେ ଆମେ ଭିଡ଼ିଓଟା ଦେଉଛୁ ଆମେ ବହୁତ ଚିନ୍ତା କଲା ପରେ ଭିଡ଼ିଓଟା ଆମେ ପବ୍ଲିଶ କରୁ ଯେଉଁ ସଚେତନ ଅର୍ଥ ସେ ଭିଡ଼ିଓ ଆମେ ବି ଦେଉ ନାହୁଁ କିନ୍ତୁ ହଁ ଆମେ ଦେଖିବୁ ଯେତେବେଳେ ସାଇଟ୍ଟା ସମାଜ ପେପର ଦେଇଛି 16 ବାହାରିବ ଯେତେବେଳେ ଦେଖିଛୁ ଯେ ଆମର ଏ ଯେଉଁ ପିଏମ୍ ଆର୍ଏସ୍ ଓଡ଼ିଶା ଯେଉଁ ଜାଗାରେ ସେ ଜାଗାରେ ବି ପିଏମ୍ ଆସ ୱାରକୋଡ଼ର ଯେଉଁ ସେ ଇଏଟା ଲିଙ୍କ୍ଟା ଆସିଗଲାଣି ଆମେ ଭାବିଲୁ ବୋଧେ ଓକେ କରିଦେଲେ ଆସିଯିବ କାରଣ ଆଧାର ଲିଙ୍କ୍ ଦେଇକି ସେ ବି ମେସେଜ୍ ବି ଆଉ ଏଇଟା ଆପଣଙ୍କର ଟ୍ୱିଟ୍ ମଧ୍ୟ କରୁଛନ୍ତି ଦେଖନ୍ତୁ ଗୋଟେ ସରକାର ଟ୍ୱିଟ୍ ମଧ୍ୟ କରୁଛନ୍ତି ଯେ ଏଇ ଟାଇପ୍ର ଜିନିଷ ସର୍ଚ୍ଚ କରିବା ପାଇଁ ଯଦି ବି ନ ଖୋଲିବ ତାହେଲେ ବ୍ଲଗ୍ରେ ଆପଣ ଦେଖା କରିପାରିବେ ସବୁ ପ୍ରକାର ଜିନିଷ ଦେଇଦେଲାଣି ସେଥିପାଇଁ ଆମେ ଆଗୁଆ ଭିଡ଼ିଓଟା କରିଦେଲୁ କିନ୍ତୁ ଭିଡ଼ିଓଟା ସିନା କରିଦେଲୁ କିନ୍ତୁ ଯଦି କ୍ଲିକ୍ କଲେ କ୍ଲିକ୍ ହେଉନି ଏଇଟା ବି ଗୋଟେ କଥା ଯାହାଫଳେ ଆପଣ ଖରାପ ଭାବୁଛନ୍ତି ଦେଖନ୍ତୁ ପ୍ରଥମ କଥା କ'ଣ ଆମେ ଆପଣଙ୍କ ପାଇଁ ଲାଗୁଛୁ ଘର କିପରି ଗୋଟେ ପାଇବେ ଘର କିପରି ଆପ୍ଲାଏ କରିବେ ଆମେ ବି ଗୋଟେ ଜନସେବା କେନ୍ଦ୍ର ମୋ ସେବା କେନ୍ଦ୍ର ଗଲା କି ଆମେ ଭୁଲ କଥା କହିବନି ଏବେ ଯେଉଁ ମୋ ଘର ନେଇ ଆପ୍ଲାଏ ଚାଲିଛି ମୁଁ ଲୋନ୍ ଫୋନ୍ ଘର ଉପରେ ବେଶୀ ମୁଁ ଗୁରୁତ୍ୱ ଦିଏ ନାହିଁ କାହିଁକିନା 13 ଠାରୁ ଲୋନ୍ ସୁଝିବା ଆରମ୍ଭ ହେଇଯିବ ଯେଉଁମାନେ ଲୋକ ସୁଝିପାରିବେ ସେ ମୋତେ ସୁଝନ୍ତୁ ମୋ ମତଲବ କିଛି ନାହିଁ କାରଣ ସେମାନେ କହିବେ ଭାଇ ଆମେ ଯେଉଁ ସୁଝିବା ତୁମର କ'ଣ ଫାଟୁଛି କାହିଁକି ଭାଇ ସୁଯୋଗ କିଛି ନାହିଁ ଏଇଟା ମଧ୍ୟମତ୍ୟ ପରିବାର ପାଇଁ ବହୁତ ଭଲ କାମ ଦେବ ଯେଉଁମାନେ ଘର ରିପ୍ୟାରିଙ୍ଗ କରିବାକୁ ଚାହୁଁଛନ୍ତି ଘର ବି ଚାହୁଁଛନ୍ତି ଆଡ଼ିସନ୍ କରିବା ପାଇଁ ତାଙ୍କ ବହୁତ ସୁବିଧା ହେବ ଆଉ ଏତେ ଟଙ୍କା ଏମାଉଣ୍ଟ ବି ଲୋନ୍ ବି କେହି ଦେବେନି ଆଜି ରେଟ୍ରେ ସରକାର ବି ଏକବାର ଭଲ କାମ କରୁଛନ୍ତି ସେଥିପାଇଁ ମନା କରୁନି କିନ୍ତୁ ଯେଉଁଟା ଫ୍ରି ଜିନିଷ ଯେଉଁଟା ଆସିଛି ଯେଉଁମାନଙ୍କର ତାଙ୍କ ପାଖରେ ଦେଇ ଦିଆଯାଉ ନା ମୋର ଏଇ କଥା ଥିଲା ତ ସେଇଥିପାଇଁ ସବୁ ଏକ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ ବହୁତ ଭିଡ଼ିଓ ଯାଉଛି ଆପଣ ଦେଖିବେ ଜାଣିବେ ମୁଁ କୌଣସି ଖରାପ କହିକିଆ ଭିଡ଼ିଓ କରିବା ଟ୍ରେୟାର ବି ବଢ଼େଇବା ବେଳକୁ ତାଙ୍କୁ ବି ପ୍ରତିଦିନ 10-15 ଭିଡ଼ିଓ ମଧ୍ୟ ଦିଏ ନା ବହୁତ କମ୍ ଭିଡ଼ିଓ ଦିଏ କାରଣ ଲୋକ ଠିକ୍ ଜିନିଷ ଲୋକ ପାଖରେ ଖବରଟା ସେ ପହଞ୍ଚୁ ତ ସେଇଥିପାଇଁ ମୁଁ କହୁଛି ଆପଣ ଯଦି ଚାହୁଁଛନ୍ତି ମୋ ୱାରକୋଡ଼ ପାଇବା ପାଇଁ ତାଙ୍କୁ ୱେଟ୍ କରନ୍ତୁ ବହୁତ ଶୀଘ୍ର ଯେଉଁମାନଙ୍କ ମେସେଜ୍ ଆସିନି ଆସିଯିବ ଯଦି ମେସେଜ୍ ଆସିଲା ପରେ କ୍ଲିକ୍ ହେଉନି ସେ ମଧ୍ୟ ଆସିଯିବ ସବସ୍କ୍ରାଇବ୍ ରଖିଥାନ୍ତୁ ଚ୍ୟାନେଲକୁ ଲାଇକ୍ କଥା ରଖିଥାନ୍ତୁ ବହୁତ ଜିନିଷ ଆପଣ ପାଇବେ
जब फेसबुक देखुए फलो रखी था आज मो घर विषय में आप्लाई करा चाहते डायरेक्ट आप अप्लाई मो सकते चले जनसा चलती भिडियो बहुत अच्छे देखिपारे मोर मेन कथा हूँ कौन पीएम आवास वार्कअर्ड के आसो आम फास्ट किस्ती आम वार्कअर्ड पैसा चालीस हजार टाइम के आसो तार बेस फोकस रखुच्छे तार जहाँ अपडेट आसो आपको नेक्स्ट भिडियो कहमी आज छोटिया भिडियो था क्या बहुत लोग कमेंट मतलब करते मतलब पुणी आउ थे भिडियो कराला पुणी देखा काली तत्व जय हिंद मनोहर।